ନମସ୍କାର। ଏହି ଅଧ୍ୟାୟରେ ଆମେ ସେ ବିଷୟରେ କଥା ହେବା ଯାହା ଜୀବନକୁ ସଜାଡ଼ିବା ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଆମ ମାନସିକ ସ୍ଥିତିକୁ ନେଇକି, ଆମ ମାନସିକ ଅବସ୍ଥାକୁ ନେଇକି। ଆମ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଶୁଭେନ୍ଦୁ ବିଶ୍ୱାଳ। ତାଙ୍କ ସହିତ କଥା ହେବା ଏବଂ ଜାଣିବା ମାନସିକ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ କ'ଣ ସବୁ ସମସ୍ୟା ଦେଖାଯାଉଛି। ଆପଣଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ନମସ୍କାର। ନମସ୍କାର। ଆପଣଙ୍କଠୁ ପ୍ରଥମତଃ ଜାଣିବା ପାଇଁ ଚାହିଁବି ଯେ ମାନସିକ ସ୍ଥିତି ଗୋଟେ ମଣିଷର ଭଲ ଅଛି କି ଖରାପ ଅଛି, କେମିତି ସେ ଜାଣିବ? ଦେଖନ୍ତୁ, ବହୁତ ସହଜ ଉପାୟ ମାନସିକ ସ୍ଥିତି ଭଲ ଅଛି କିମ୍ବା ଖରାପ ଅଛି ଜାଣିବା ପାଇଁ। ଆକ୍ଚୁଆଲି ଡିପେଣ୍ଡସ୍, ବହୁତ ଷ୍ଟେଜରେ ଡିପେଣ୍ଡସ୍ କରେ। ଯେମିତି ଗୋଟେ ଚାଇଲ୍ଡ ପାଇଁ ଅଲଗା ମାନସିକ ସ୍ଥିତି ବିକୃତ ହେଇପାରେ, ସେଇଟା ମେ ବି ଡିଫରେଣ୍ଟ ହେଇପାରେ ଜଣେ ବୃଦ୍ଧ ଲୋକଙ୍କ ପାଇଁ। ମାନସିକ ସ୍ଥିତି ତାଙ୍କର ବିହେଭିଅରାଲ କେମିତି ହେଉଛି, ବେସିକାଲି ତାଙ୍କର ଆକ୍ସନକୁ ଦେଖିକିରି ହିଁ ଆମେ ଜାଣିପାରିବା। ଯେମିତି ମୁଁ ଉଦାହରଣ ଦେବି, ଗୋଟେ ଛୁଆ, ମାନେ 8-10 ବର୍ଷର ଛୁଆକୁ ଆମେ ଉଦାହରଣ ନେବା। ସେ ବହୁତ ମିଶୁଥିଲା, ଖେଳୁଥିଲା, ବୁଲୁଥିଲା, ବାଡ଼ିଆ ପିଟା କରୁଥିଲା। ହଠାତ୍ ଆମେ ମାର୍କ କରିବା ସେ କିଛି ଦିନ ହେଲା ତାର ଡେଲି ଆକ୍ଟିଭିଟିଜରୁ ୱିଡ୍ରୋ ହୋଇଛି, ଖେଳୁନି, କାହା ସାଙ୍ଗେ କଥାବାର୍ତ୍ତା କରୁନି, ଚୁପଚାପ ରହୁଛି। ତ any deviation from normal behaviour ଧର ଆପଣ, ଆଉ ଏଇଟା କେମିତି ଜାଣିପାରିବେ? ଯେଉଁମାନେ ତାଙ୍କ ସହିତ ବହୁତ କ୍ଲୋଜ୍ ଥିବେ। ଯେମିତି କୁହାଯାଏ, ଗୋଟେ ଛୁଆ ସହିତ ମା ବହୁତ କ୍ଲୋଜ୍। ମା ହିଁ ଜାଣିପାରିବ ମୋ ଛୁଆ କେମିତି ବ୍ୟବହାର କରୁଥିଲା, ଏବେ ତାର ବ୍ୟବହାରରେ କ'ଣ ପରିବର୍ତ୍ତନ ଆସିଛି। ଯେବେ ଆମେ ବ୍ୟବହାରିକ ପରିବର୍ତ୍ତନ ଦେଖୁଛେ କୌଣସି ବି ଏଜ୍ର ରିଲେଟେଡ୍ ଲୋକଙ୍କ ବା ପିଲାଙ୍କ ମଧ୍ୟରେ, ସେତିକି ବେଳେ ହିଁ ଆମ ମୁଣ୍ଡକୁ ଷ୍ଟ୍ରାଇକ୍ କରିବାର ଅଛି ଯେ କିଛି ନା କିଛି ପ୍ରୋବ୍ଲେମରେ ପିଲାଟା କିମ୍ବା ମଣିଷ, ହ୍ୟୁମାନଟା ଅଛି। ଦେନ୍ ମୁଁ କେମିତି ଜାଣିବି ମୁଁ ପ୍ରୋବ୍ଲେମରେ ଅଛି ଆଜ୍ ଏ ହ୍ୟୁମାନ? ସବୁବେଳେ ଜଣା ପଡ଼େ ନାହିଁ କି ସବୁବେଳେ ସମସ୍ତେ ଚାହାନ୍ତିନି ଯେ ମୋ ପ୍ରୋବ୍ଲେମଟା ମୁଁ କହିବା ପାଇଁ। କାରଣ ଆଜି ସୋସାଇଟିରେ, ଆଜି ପର୍ଯ୍ୟନ୍ତ ବି ସୋସାଇଟିରେ ଗୋଟେ ମେଣ୍ଟାଲ ହେଲ୍ଥ, ମେଣ୍ଟାଲ ଇସ୍ୟୁଟାକୁ କେବେ ହେଲେ ପଜିଟିଭଲି ନିଆଯାଇ ନାହିଁ। ମେ ବି ମୁଁ ଯଦି ଆପଣଙ୍କୁ ଆଜି କହିବି ମୁଁ ଏମିତି ବ୍ୟବହାରରେ ପରିବର୍ତ୍ତନ ଆସୁଛି, ମେ ବି ଆପଣ କିମ୍ବା ସୋସାଇଟି ମୋତେ ପାଗଳ କହିପାରେ। ତ ନିଜେ ଜାଣିବା ଡିଫିକଲ୍ଟ କମ୍ପେୟାର ଟୁ ମୋ ସାଙ୍ଗରେ ଯୋଉ କ୍ଲୋଜ୍ ଲୋକ ଅଛନ୍ତି, ମୋର ବିହେଭିୟରକୁ ଦେଖିକିରି, ମୋର ବ୍ୟବହାର ଚାଲିଚଳନରେ କିଛି ପରିବର୍ତ୍ତନକୁ ଦେଖିକିରି ଜାଣିବା ବହୁତ ସହଜ। ଏଇଠି ଯୋଉ କଥାଟି ଆପଣ କହିଲେ, ମାନେ ପାଗଳ ଜଣକୁ କହିବା ଆଉ କିଛି ଜିନିଷ ଦ୍ୱାରା ତା ଉପରେ କିଛି ମେଣ୍ଟାଲ ପ୍ରୋବ୍ଲେମ ଆସୁଛି, ଷ୍ଟ୍ରେସରେ ରହୁଛି, ସେଟା ତା ଭିତରେ ଗୋଟେ ଡିଫରେନ୍ସ ରହୁଛି। ତାକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା ଯେ କିଛି ଜିନିଷ ପାଇଁ ଏମିତି ତାର ମେଣ୍ଟାଲ ହେଲ୍ଥ ହେଇଗଲା ନା ସେ ପାଗଳ ହେଇଗଲା, ଏଇ ଯୋଉ କନସେପ୍ଟଟା? ହଁ, ଦେଖନ୍ତୁ, ଆଜିକାଲି ସୋସାଇଟିରେ ଆୱାରନେସର ବହୁତ ଦରକାର ଅଛି। ହଁ, ଭଲ କଥାଟେ ଆପଣ ଆକ୍ଚୁଆଲି ପଚାରିଲେ। ଆମର କିଛି ଫିଜିକାଲ ଚେଞ୍ଜେସ୍ ହେଉଛି, ଯେମିତି ଧର ଡାଇବେଟିସ୍ ହେଲା, ମୋତେ ହାଇପରଟେନସନ୍ ହେଲା, ମୋ ମୁଣ୍ଡ ବିନ୍ଧା ହବ, ସ୍ୱେଟିଂ ହବ, ଅନ୍ୟାନ୍ୟ କିଛି ଫିଜିକାଲ ଚେଞ୍ଜେସ୍ ହବ। ଦେନ୍ ଆମେ ସିକ୍ କରୁଛେ ଗୋଟେ ଡକ୍ଟର୍ସର ହେଲ୍ପ ନେବା ପାଇଁ। ହଁ, ଏବେ ପର୍ଯ୍ୟନ୍ତ ବି ସୋସାଇଟିରେ ସେ ଆୱାରନେସଟା ନାହିଁ। କିଛି ବିହେଭିଅରାଲ ଚେଞ୍ଜ ହେଲେ, କିଛି ଆଟିଚ୍ୟୁଡ୍ ଚେଞ୍ଜ ହେଲେ, କିଛି ନର୍ମାଲ ଆକ୍ସନରେ କିଛି ପ୍ରୋବ୍ଲେମ ହେଲେ ଆମେ ଗୋଟେ ପ୍ରଫେସନାଲ ଏକ୍ସପର୍ଟ ପାଖକୁ ଯିବାକୁ ନେଇକିରି। କାରଣ ଏନିଥିଙ୍ଗ ଚେଞ୍ଜେସରେ ରିଲେଟ୍ କିଛି ହଉନି। ଇନିସିଆଲ ଷ୍ଟେଜରେ ସମସ୍ତେ ଭାବେ ଠିକ୍ ଅଛି, ଚେଞ୍ଜ ହେଇଯିବ। ଯେତେବେଳେ ଧୀରେ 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 ସେଇଟା ପରସିଷ୍ଟ କରେ, ସେଇଟା ଇଣ୍ଟେନ୍ସ ଲେବୁଲ ହେଇଯାଏ। ଏନି ଷ୍ଟ୍ରେସ୍ ଯେତେବେଳେ ଲିଡ୍ସ କରେ ନା, ତାକୁ ମେ ବି ଡିପ୍ରେସନ ହେଇଯାଇପାରେ, ଯୋଉଟାକି ବହୁତ ତାର ଆହୁରି ସିଭିଅରିଟି ବଢିବ। ଦେନ୍ ଆପଣ ସୋସାଇଟି ଏବେ ତାକୁ ମେ ବି କହିପାରେ, ଆରେ ନାଇଁ ନା, ସେ ତ ପାଗଳଟା, ତାର କିଛି ସେମିତି ଟ୍ରିଟମେଣ୍ଟ ନାହିଁ। ତ ଆମକୁ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼େ ଏଇସବୁ ଜିନିଷ ଚେଞ୍ଜେସ୍ ହେଲେ ବି। ଯେମିତି ଗୋଟେ ଫିଜିକାଲ ଚେଞ୍ଜେସ୍ ଅର୍ ଏନି ରୋଗ ହେଲେ ଗୋଟେ ଡକ୍ଟରଙ୍କ ପାଖକୁ ଯାଉଛେ, ଡକ୍ଟର ଅଛନ୍ତି, ଏକ୍ସପର୍ଟ ଅଛନ୍ତି। କିଛି ବି ବିହେଭିଅରାଲ ପ୍ରୋବ୍ଲେମ ହେଲେ ଆପଣମାନେ ସହାୟତା ନେଇପାରିବେ। ଆଉ ଗୋଟେ କଥା ଆସୁଛି ଯେ ୟୁଥ୍ ଗ୍ରୁପ ହିଁ ଅଧିକ ମେଣ୍ଟାଲ ଷ୍ଟ୍ରେସରେ ରହୁଛନ୍ତି ଡିଫରେଣ୍ଟ ରିଜନ ପାଇଁ। ତ ସେମାନେ ନିଜେ କ'ଣ କରିବେ ନିଜ ପାଇଁ, ଏଥିରୁ ମୁକୁଳିବା ପାଇଁ? ଦେଖନ୍ତୁ, ବିଭିନ୍ନ, ଯେମିତି ଫାଷ୍ଟରୁ କହିଲି ନା, ବିଭିନ୍ନ ଏଜ୍ ରିଲେଟେଡ୍ ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି। ହଁ, ଯେମିତି ଛୁଆମାନଙ୍କ ପାଇଁ ଏବେ ଷ୍ଟଡି ଗୋଟେ ପ୍ରୋବ୍ଲେମ୍ ଅଛି, ଷ୍ଟଡି ପ୍ରେସର। ସେମିତି ଯୁବପିଢ଼ିଙ୍କ ପାଇଁ career pressure, relationship difficulty, family disturbances, ବହୁତ ଗୁଡ଼ାଏ ରିଜିନ୍ ଥାଏ। ହଁ, ତ ଫାଷ୍ଟ ତ ନିଜର ଚିନ୍ତାଧାରା, ନିଜର ବିହେଭିୟରକୁ ଚ୍ୟାନେଲାଇଜ୍ କରିବାକୁ ପଡ଼େ। ହଁ, ତ ନିଜେ ମେ ବି ମୁଁ ପ୍ରେସରରେ ଅଛି, ମୁଁ ଚ୍ୟାନେଲାଇଜ୍ ନ କରିପାରେ। ତ ମୋତେ ଡେଫିନେଟଲି ନିଜର। ଫଲ୍ଟ ମାନେ ପ୍ରୋବ୍ଲେମ ବିହେଭିୟରକୁ ଆଗ ଜାଣିବା ହେଉଛି ଇମ୍ପୋର୍ଟାଣ୍ଟ। ମୋତେ ଆଜି ଖରାପ, ମୋତେ ଲାଗିଲା ଯେ ମୋର କିଛି ଚେଞ୍ଜେସ୍ ହେଉଛି, ସେଇ ଜିନିଷକୁ ରେକଗ୍ନାଇଜ୍ କରିବା ଇମ୍ପୋର୍ଟାଣ୍ଟ। ଯଦି ମୋତେ ସେଇ ଜିନିଷଟା ପରସିଷ୍ଟ କରୁଛି, ଆଜିକାଲି କୁହାଯାଏ ତମେ ସିକ୍ ନେବ ଏକ୍ସପର୍ଟଙ୍କର ହେଲ୍ପ ରିକ୍ୱାୟାର୍ଡ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ହଁ, ତ ତେଣୁକରି ଯେମିତି ଯୁବପିଢ଼ି କହିଲି, Career pressure, family pressure, relationship difficulty, ତ ଫାଷ୍ଟ ତ କାହାକୁ କହିବାର ଅଛି। ଆଁ? ସବୁବେଳେ କୁହାଯାଏ ଆପଣ କୁହନ୍ତୁ, କହିବା ପାଇଁ ତମେ କାହାକୁ ବି କହିପାରିବ। ହଁ, ତମର ଫାଦର ମଦର ହେଇପାରନ୍ତି, ଗୋଟେ ଗୁଡ୍ ଫ୍ରେଣ୍ଡସ୍ ହେଇପାରେ। ତ ଆପଣ ଯେତେ କହିବେ ସେତେ ମାନସିକ ଚିନ୍ତା ହାଲକା ହୁଏ ଆଣ୍ଡ ଫ୍ରଣ୍ଟ ଲୋକଟା ରେକଗ୍ନାଇଜ କରିବ ଯେ ଆର କିଛି ପ୍ରୋବ୍ଲେମ ଅଛି, ୟାର he needs or she needs support now। ତ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହୁଏ ରିକଭରିର ଆଣ୍ଡ ପ୍ରୋସେସର, ଟ୍ରିଟମେଣ୍ଟର। କାହାକୁ ଗୋଟେ ଟ୍ରଷ୍ଟ କରିବାକୁ ହିଁ ପଡିବ। ଲାଇଫରେ ଯଦି ଆମେ କିଛିଟା ବି ମାନେ ଷ୍ଟ୍ରଗଲରେ ଅଛି, ତ ଆମକୁ ଟ୍ରଷ୍ଟ ଡେଭଲପ କରିବାକୁ ପଡିବ। ଆଉ ଗୋଟେ କଥା ଆସୁଛି ଯେ ରିଲେସନସିପ କଥା ଆସିଲେ, ଇଏ ଆସିଲା, ମେଣ୍ଟାଲ ହେଲ୍ଥକୁ ନେଇକି ସୁସାଇଡ କରିବାର ଇଚ୍ଛା ଦେଖାଦିଏ ଯେ ସୁସାଇଡ କରିବା ପାଇଁ ଇଚ୍ଛା ହଉଛି, ବାରମ୍ବାର ମନକୁ ଆସୁଛି। ସେଇଟା କେମିତି ଆମେ ରଖିପାରିବା ଆଉ ସେଇଟା ଆସିବାର କାରଣ କଣ ଏକ୍ଜାକ୍ଟଲି? ଏଇଟାର ସେମ୍ ଆନ୍ସର, ବହୁତ ଏଜ୍ ରିଲେଟେଡ୍, ଡିଫରେଣ୍ଟ ଏଜ୍ ପାଇଁ ଅଲଗା ଅଲଗା ଥଟ୍ ପ୍ରୋସେସ୍ ଅଛି। ଯେମିତି ମୁଁ ଗୋଟେ ବୃଦ୍ଧ ଲୋକ କହିବି, 50ରୁ 60 ବର୍ଷ ଆମେ ଡିସ୍କସନ୍ କରିବା, ଫିଲିଂ ଅଫ୍ ଆଲୋନନେସ୍, ଏକୁଟିଆପଣ ଫିଲ୍ କରିବା ହେଉଛି ଗୋଟେ ବହୁତ ବଡ଼ କାରଣ ମାନସିକ ବିକୃତର। କେମିତି ପିଲାମାନେ ସାଙ୍ଗରେ ରହୁନାହାନ୍ତି, ପଚାରୁନାହାନ୍ତି, ସପୋର୍ଟ ସିଷ୍ଟମ ନାହିଁ, ନିଜର ଦୁଃଖ କହିବାକୁ କେହି ନାହାନ୍ତି। ଯେତେବେଳେ ସେଇ ଜିନିଷଟା ପରସିଷ୍ଟ କରେନି, ସେ ମାଇଣ୍ଡରେ ଗୋଟେ, ମୋ ମୁଣ୍ଡରେ ଗୋଟେ ସେଇ ଚିନ୍ତାଧାରା ଆସେ, ମୋ ପାଖରେ କେହି ନାହାନ୍ତି କରିକି। ଏଇଟା ଯେତେବେଳେ ଧୀରେ ଧୀରେ ଷ୍ଟ୍ରେସ୍ ଲେଭେଲଟା ବଢ଼େ, ସେଟା ଡିପ୍ରେସନରେ ପରିଣତ ହୁଏ। ଗୋଟେ ଷ୍ଟେଜ୍ ଆସେ, ସେମାନେ ଭାବନ୍ତି, ତାଙ୍କର ସପୋର୍ଟ ସିଷ୍ଟମ ହରେଇ ଦିଅନ୍ତି, ଭାବନ୍ତି ଯେ କେହି ନାହାନ୍ତି, ତ କ'ଣ ଆଗକୁ କରିବାର ଅଛି, ଲାଇଫର ମିନିଂ କ'ଣ, ସେମାନେ ଆଉ କିଛି ତାଙ୍କ ପାଖରେ ନଥାଏ। ତ ଗୋଟିଏ we ସେମାନେ ଇଏ କରନ୍ତି ଯେ ନାଇଁ, ଦେନ୍ ଯଦି ମିନିଂ ମୋ ଲାଇଫର ନାହିଁ, then suicide is the only way। And ସେଇ ଥଟ୍ଟା ଯେତେବେଳେ ଆସିଯାଏ, ପାଖରେ ତାଙ୍କୁ କିଛି ଆଉ ଜଣା ପଡେ ତାର ଟ୍ରିଟମେଣ୍ଟ ପ୍ରୋସେସ କଣ? ମାନେ ଡକ୍ଟରଙ୍କ ପାଖକୁ ଯିବା, ମେଡିକାଲ ଦେଖେଇବା ବା କାହାକୁ କହିବା? ତ ମୁଁ କହିଲି ନାଇଁ, ଜଣେ ଯେତେବେଳେ ଚେଞ୍ଜେସ୍ ଆସେ, ବିହେଭିୟରାଲ ଚେଞ୍ଜେସ୍, ଆଇଦର ଆପଣ କହିବେ ମୋର କିଛି ଚେଞ୍ଜେସ୍ ହଉଛି, ନହେଲେ ଆପଣଙ୍କୁ କିଏ ମାର୍କ କରିବ, ନିୟର ଆଣ୍ଡ ଡିୟର। ହଁ, କରିକିରି ଏବେ ବହୁତ ସାରା ପ୍ଲାଟଫର୍ମ ଅଛି so that they can seek help from expert। ଯେମିତି ମୁଁ କହୁଛି ନା, ବିଭିନ୍ନ ଷ୍ଟେଜରେ ଆମେ ମାନେ କାଉନସିଲର ଅଛୁ, ସାଇକୋଲୋଜିଷ୍ଟ ଅଛୁ, ତାପରେ ଥେରାପିଷ୍ଟ ଅଛନ୍ତି, କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି, ଦେନ୍ ତାପରେ ସାଇକାଟ୍ରିଷ୍ଟ ବି ଅଛନ୍ତି। ସବୁ ଲେବୁଲରେ ଡିଫରେଣ୍ଟ ହେଲ୍ପ କରିବା ପାଇଁ ସିଷ୍ଟମ୍ସ ଅଛି। ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବର ଅଛି, ସୁଇସାଇଡାଲ ହେଲ୍ପଲାଇନ୍ ନମ୍ବର, ବହୁତ ସାରା ପ୍ଲାଟଫର୍ମ ଅଛି। ଆପଣ ନିଜର ମନ କଥା ଡିସ୍କସନ୍ କରିପାରିବେ। ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ପହଞ୍ଚିବାର ଅଛି। ମେ ବି ଆପଣ ନିଜେ ପହଞ୍ଚନ୍ତୁ, ନହେଲେ ଅନ୍ୟ କୋଉ ନିୟର ଆଣ୍ଡ ଡିୟରର ସପୋର୍ଟରେ ପହଞ୍ଚନ୍ତୁ। ସେଇ ଆୱାରନେସଟା କ୍ରିଏଟ୍ କରିବାର ଅଛି ଆଉ ସେତିକି ବାଟ ଯାଇ ଆମକୁ ପହଞ୍ଚିବାର ଅଛି। ଏବେ ଯେତେବେଳେ ଆପଣ ପ୍ରାକ୍ଟିସ କରୁଛନ୍ତି ଏ ଜିନିଷଟା, ଅନେକ ପେସେଣ୍ଟକୁ ଆପଣ ହେଲ୍ପ କରିଥିବେ, ତାଙ୍କ ପ୍ରୋବ୍ଲେମ ସଲ୍ଭ କରିଥିବେ। ମୋଷ୍ଟ କମନ ପ୍ରୋବ୍ଲେମ କ'ଣ ଦେଖାଯାଉଛି ସୋସାଇଟିରେ ଯେ ଏଇଥିପାଇଁ ମେଣ୍ଟାଲ ଡିସଅର୍ଡର ଆସୁଛି? ଦେଖନ୍ତୁ, ବିଭିନ୍ନ ପ୍ରକାରର ଆକ୍ଚୁଆଲି ପ୍ରୋବ୍ଲେମ ଦେଖାଯାଉଛି। ଯେମିତି ମୁଁ କହିଲି, ଏବେ ଛୁଆମାନଙ୍କର ପାଠପଢ଼ା ଷ୍ଟ୍ରେସ୍ ଦେଖାଯାଉଛି ଅଧିକ, overload of pressure from parents, from teachers। Then ହେଉଛି ୟଙ୍ଗ ମାନଙ୍କର ବହୁତ relationship difficulties, cope with environment ଦେଖାଯାଉଛି। ଦେନ୍ ଫ୍ୟାମିଲି, ଆଡଲ୍ଟ ଷ୍ଟେଜରେ family pressure and occupational stress ଦେଖାଯାଉଛି। ଏଜେଡ୍ ଲୋକମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଖରେ ଫିଲିଂ ଅଫ୍ ଆଲୋନନେସ୍, ଫ୍ୟାମିଲିଠୁ ଦୂରରେ ରହିବା, ଏସବୁ ଜିନିଷର ପ୍ରୋବ୍ଲେମ ଦେଖାଯାଉଛି। ଗୋଟେ ଚିନ୍ତାରୁ ଯେମିତିକି ଆରେ ହେ, ସେଇ ଜିନିଷଟା ମୋ ଲାଇଫରେ ନାହିଁ, ହଁ, ଏଇ ଜିନିଷଟା ହଉନି, ମତେ ଏତିକି ପ୍ରେସର ହଉଛି, ଷ୍ଟାର୍ଟ ହେଲା ଗୋଟେ ଚିନ୍ତାରୁ। ଯେତେବେଳେ ଗ୍ରାଜୁଆଲି ସେଇ ଜିନିଷଟା ବଢି ବଢି ଯାଏ, ଦେନ୍ ସେଇଟା ଗୋଟେ ପଏଣ୍ଟରେ ସିଭିଅରିଟିଟା ତାର ବଢେ, ରିପିଟେଡଲି ଥିଙ୍କ ଆସେ, ରିପିଟେଡଲି ଅଲଗା ଅଲଗା ଭାବନା ଆସିବ ମନକୁ, ଦେନ୍ ସେଇଟା ଡିପ୍ରେସନରେ ପରିଣତ ହୁଏ। ହଁ, ଦେନ୍ ସେଇଟା ସିଭିଅରିଟି ହେଇକିରି ଆମକୁ ସାଇକୋଟିକ୍ ମାନେ ସାଇକୋଲୋଜିକାଲ ଡିଜର୍ଡର ବହୁତ ୱେରେ ପହଞ୍ଚିଯାଏ। ତ ଆପଣ ଏଇ ଜର୍ଣ୍ଣି କେମିତି ଆରମ୍ଭ କରିଥିଲେ ଯେ ଏଇ ମନସ୍ତତ୍ତ୍ୱ ବିଭାଗକୁ ନେଇକି ମତେ କାମ କରିବାର ଅଛି? ଆପଣ କିଛି ଆପଣଙ୍କ ଆଖପାଖରେ ଆଇଡେଣ୍ଟିଫାଏ କରିଥିଲେ ଯୋଉଟା ଇନଫ୍ଲୁଏନ୍ସ କଲା ଆପଣଙ୍କୁ? ବହୁତ ଆକ୍ଚୁଆଲି ମଜା ଜିନିଷଟେ କହିବି, ଯୋଉଟା କି ଫନି ମେ ବି ଲାଗିପାରେ। ମୁଁ ଯେତେବେଳେ I finish my +2, okay, ଏଇଟା ତ graduation, then I did my post graduation, MPhil, then career onwards ଆସିଲା। ତ +2 ପରେ ମୁଁ ଭାବିନଥିଲି ଯେ ଏମିତି କିଛି ଗୋଟେ ଅଛି ମନସ୍ତତ୍ଵ ବିଭାଗ, ଯୋଉଥିରେ କି ମୁଁ ପାଠ ପଢିବି କରିକିରି। ଜେନେରାଲି ଯେତେବେଳେ ମୁଁ ମନସ୍ତତ୍ଵ ବିଜ୍ଞାନ ନେଲି, ସେତେବେଳେ ଏଥିପାଇଁ ନେଇଥିଲି ଯେ ମୋର କିଛି ଫ୍ରେଣ୍ଡସ୍ ଥିଲେ +2ରେ, close friends, they are very much interested into this topic। ହଁ, ସେମାନେ ପଳେଇଲେ ମନସ୍ତତ୍ଵ ବିଜ୍ଞାନକୁ, ସାଇକୋଲୋଜିକୁ। ଦେନ୍ ମୁଁ କହିଲି, ଆରେ ମୁଁ ଏକା କ'ଣ କରିବି ଅଦର ଷ୍ଟ୍ରିମ୍ ନେଇକିରି? ତ ମୁଁ ବି ତାଙ୍କ ସାଙ୍ଗରେ ପଢିବି। ତ ମୁଁ ଆରମ୍ଭ ମୋର ଜର୍ଣ୍ଣି ହେଇଥିଲା because of my friends' choice and ଇଏ କି ମତେ ତାଙ୍କ ସାଙ୍ଗେ ରହିବାର ଅଛି। ଗ୍ରାଜୁଆଲି ମୁଁ ଯେତେବେଳେ ବସିଲି, ସାଇକୋଲୋଜି ମତେ ବହୁତ ଇଣ୍ଟରେଷ୍ଟ ଲାଗିଲା। ହ୍ୟୁମାନ ର ବିହେଭିୟରାଲ ଷ୍ଟଡି କରିବା, ବିହେଭିୟର କ'ଣ ପାଇଁ ଗୋଟେ ମଣିଷ କରୁଛି ଜାଣିବା, ହଁ, କାହିଁକି କରୁଛି ଜାଣିବା, କେମିତି କରୁଛି ଜାଣିବା, ବହୁତ ଇଣ୍ଟରେଷ୍ଟିଂ। ମାନେ ମଣିଷକୁ ବୁଝିବାର ଗୋଟେ ପ୍ରୋସେସ। ମଣିଷକୁ ବୁଝିବାର, ମଣିଷର ଇମୋସନକୁ ବୁଝିବାର, ତାଙ୍କୁ ଶୁଣିବାର ପ୍ରୋସେସ ମତେ ବହୁତ ଭଲ ଲାଗିଥିଲା। ଗ୍ରାଜୁଆଲି ମୁଁ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଏଣ୍ଡ କଲି କୋଭିଡର, ମାନେ ଏଣ୍ଡ ନୁହଁ, ପ୍ରୋସେସରେ ମିଶିଥିଲି। ବହୁତ ଷ୍ଟ୍ରେସଫୁଲ ସିଚୁଏସନ ସହିତ ମିଶିଛି, ଦେଖିଛି, ଜାଣିଛି। ମୋର ପିଜିଠୁ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର କାମ କରିବା। ମୁଁ ପୋଷ୍ଟ ଗ୍ରାଜୁଏସନ କରିବା ସହିତ ବି ମୁଁ ପ୍ରାକ୍ଟିସ କରୁଥିଲି, ଯେଉଁମାନେ ଡ୍ରଗ୍ ଆଡିକ୍ସନ ଥାଆନ୍ତି ତାଙ୍କ ସହିତ କାମ କରିବା। ଗ୍ରାଜୁଆଲି ଏମିତି କାମ କରି କରି ଆଜି post graduation, MPhil, PhD course work ପରେ, ବହୁତ ପ୍ରାକ୍ଟିସ କଲା ପରେ ଆଜି ଟିକେ we change କରିକିରି ଏଗେନ୍ ସାଇକୋଲୋଜି ସହିତ ଆଡମିନିଷ୍ଟ୍ରେସନକୁ ଦେଖୁଛି। ଏ ଜର୍ଣ୍ଣି ଭିତରେ, ମାନେ ଯେତେବେଳେ ଆପଣ ବହୁତ ସାରା ପେସେଣ୍ଟ ଦେଖୁଛନ୍ତି, ତାଙ୍କ ପ୍ରୋବ୍ଲେମ ଶୁଣୁଛନ୍ତି, ସଲ୍ଭ କରୁଛନ୍ତି, ଏଇସବୁ ଭିତରେ ସୋସାଇଟିର ପ୍ରୋବ୍ଲେମଟାକୁ କେମିତି ଦେଖୁଛନ୍ତି? ଆକ୍ଚୁଆଲି ସୋସାଇଟିଟା କୋଉ ଜାଗାରେ ଅଛି? ସୋସାଇଟିର ରୋଲ ବହୁତ ଦରକାର। ଯେତେବେଳେ ମୋର ମାନସିକ ଚିନ୍ତା ଆଉ ମେଣ୍ଟାଲ ହେଲ୍ଥକୁ ମୁଁ ଆସୁଛି, ସୋସାଇଟିର ରୋଲ ବହୁତ ଅଛି ଏଥିରେ। ମୁଁ କହିବି, ଯେମିତି ମୁଁ କହିବି ନା, ପିଲାମାନେ କାହିଁକି ମୋବାଇଲ ଅଧିକ ୟୁଜ୍ କରୁଛନ୍ତି, କାହିଁକି ୱେୱାର୍ଡ ହେଉଛନ୍ତି, କାହିଁକି ବାହାରେ ଗୋଟେ ଫ୍ରେଣ୍ଡ ନିଡ୍ କରୁଛନ୍ତି, ଓକେ, କାହିଁକି ତାଙ୍କର ପ୍ରେସର ବଢୁଛି, ଗୋଟେ ୟଙ୍ଗ ଜେନେରେସନ କାହିଁକି ପ୍ରେସର ବଢୁଛି? Because କୋଉଠି ନା କୋଉଠି ଗୋଟେ ସୋସାଇଟିର ଷ୍ଟିଗ୍ମା ଥଟ୍କୁ ନେଇକିରି। ହଁ, ମେ ବି ପ୍ୟାରେଣ୍ଟସ୍ଙ୍କର ବି ବହୁତ ରୋଲ ଅଛି ଏଥିରେ। କେମିତି ଆପଣ ଏବେକାର ଇଏରେ ଏତେ ମଡର୍ଣ୍ଣାଇଜେସନକୁ ଆମେ ଫଲୋ କରୁଛେ ନା, ପିଲାମାନଙ୍କୁ ସମୟ ଦେବାଠୁ ନେଇ ଆମ ନିଜ ନିଜ ଭିତରେ କଥାବାର୍ତ୍ତା ବି ଆମେ ବନ୍ଦ କରିଦେଇଛେ। ହଁ, ତ ମୁଁ ସବୁବେଳେ ଚାହେଁ ସୋସାଇଟିର ସପୋର୍ଟ, ବାବା ମାଙ୍କର ସପୋର୍ଟ, ଫ୍ରେଣ୍ଡ ସର୍କଲର ସପୋର୍ଟ ଯଦି ଭଲରେ ଆମେ ମିଳିଲା କି ଆମେ ଯୋଉଠି କାମ କରୁଛେ ତାର ଏନଭାରମେଣ୍ଟର ସପୋର୍ଟ, ଆମର ଗୋଟେ ଗୁଡ୍ ମେଣ୍ଟାଲ ହେଲ୍ଥ ଆମେ ପାଇବା। ମାନେ ସୁସାଇଡଟାକୁ ଆମେ ସବୁବେଳେ ମେଣ୍ଟାଲ ଡିସଅର୍ଡର ପାଇଁ ହେଲା ବୋଲି ହିଁ କହିପାରିବା କି, ଯେ ସୁସାଇଡ ହଉଛି ମାନେ ସେଟା ମେଣ୍ଟାଲ ଡିସଅର୍ଡର ହେଇଥିବ ସେ ମଣିଷର? ହେଇପାରେ। ମାନେ most common cause of suicide ତ ମେଣ୍ଟାଲ ଡିସଅର୍ଡର ହିଁ ହୁଏ। ରହିବ। କାରଣ ସୁସାଇଡ ଯେମିତି ମୁଁ କହିଲି ନା, ଗୋଟେ ମାନସିକ ରୋଗ, ନା କି ଫିଜିକାଲ ରୋଗରୁ ସୁଇସାଇଡ। ତ it's a thought process ଯୋଉଠି ମଣିଷ ବ୍ଲାଇଣ୍ଡ ହେଇଯାଏ, ଜାଣିନି କିଛି ଆଗକୁ ମତେ we ଅଛି। ମୁଁ କହିଲି ସେଇ ଟାଇମଟା ନା ଆପଣଙ୍କୁ କିଛି ଦେଖାଯିବନି। କାରଣ ଏଇଟା ଆସେ ଯୋଉ ପଏଣ୍ଟରୁ ନା, ବହୁତ ବହୁତ ଟାଇମ ଦିଅନ୍ତି ସେମାନେ। ଯୋଉ ମୋର ଗୋଟେ ଥଟ୍ ପ୍ରୋସେସ ଷ୍ଟାର୍ଟ ହେଲା, ମୋ ସହିତ ଗୋଟେ କିଛି ଖରାପ ହେଇଛି, ଏକ୍ଜାମରେ ମୁଁ ଫେଲ୍ ହେଇଯାଇଛି, ହଁ, କି ଖରାପ କରିଛି, ସେଇଠୁ ମୋର ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେଲା। ଦେନ୍ ଫ୍ୟାମିଲି ମତେ କହିଲା, ଆରେ ତୁ କେମିତି ଫେଲ୍ ହେଇଗଲୁ? ଦେନ୍ ସାଙ୍ଗସାଥି କହିଲେ, ମତେ କେମିତି ଫେଲ୍ ହେଇଗଲୁ? ସୋସାଇଟିରୁ ପ୍ରେସର ପଡ଼ିଲା। ଧୀରେ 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 ଷ୍ଟାର୍ଟ ହେଇକି ବହୁତ ଦିନ ପରେ ସେ ଡିପ୍ରେସନକୁ ଆସେ। ଦେନ୍ ସୁଇସାଇଡାଲ ଥିଙ୍କିଂ ମୋର ଡେଭଲପ ହୁଏ। ଦେନ୍ ମୁଁ ଭାବେ କେହି ଏମିତି ଏକଦମ ସେ ସୁସାଇଡ କଥା ଭାବନ୍ତି? ନା, ହଠାତ୍ ମନରେ ବହୁତ ରେୟାର ଆସେ। ତ it's a process, ବହୁତ ଟାଇମ ନେଇକି ଗୋଟେ ଷ୍ଟ୍ରେସ୍ ରୁ ଷ୍ଟାର୍ଟ ହୁଏ, ଡିପ୍ରେସନ ରୁ ଆସେ, ଦେନ୍ ସୁଇସାଇଡାଲ ଥଟ୍ ଆମ ମନରେ ଆସେ। ଆପଣ ଏଇ ପ୍ରାକ୍ଟିସ କରିବା ଭିତରେ ଆର ଇମ୍ପାକ୍ଟ ଆପଣଙ୍କ ଫ୍ୟାମିଲି ଉପରେ କେତେ ପଡୁଛି? ବହୁତ ସାରା କ୍ଲାଏଣ୍ଟ ଦେଖିକି ଯାଉଛନ୍ତି, ବହୁତ କଥା ଶୁଣିକି ଯାଉଛନ୍ତି, ପର୍ସନାଲ ଲାଇଫରେ ବାଲାନ୍ସ ମେଣ୍ଟେନ କଲା ବେଳକୁ ଅସୁବିଧା ହଉଛି? ପଡିନି ଆଜି ପର୍ଯ୍ୟନ୍ତ। ଯଦି ଆମେ ମିକ୍ସ କରୁଛେ ନା ପର୍ସନାଲ ଆଣ୍ଡ ପ୍ରଫେସନାଲ କୁ, ଆମର ବହୁତ ଖରାପ ଯିବ। ମୁଁ ଗୋଟେ ଏତେ ହେକ୍ଟିକ ଷ୍ଟେଜ ରୁ ଆସିଥିବି, ସେମ୍ ଜିନିଷ ମୁଁ ଫ୍ୟାମିଲି ସହିତ ଡିସ୍କସନ କରିବି, ଏଗେନ୍ ସେଇ ଟାଇମଟା ବି ମୁଁ ମୋ ଫ୍ୟାମିଲିକୁ ଦେଇପାରିବିନି। ହଁ, ସୋ ଯଦି ଆମେ ପର୍ସନାଲ ଆଣ୍ଡ ପ୍ରଫେସନାଲକୁ ଅଲଗା ରଖିବା, ଆମର ଦିଟାକ ମେ ବି ଲାଇଫ ଭଲରେ Good ରହିବ। କଟିବ। ଆପଣ ଯୋଉ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ପ୍ରେସରାଇଜ କରୁଛନ୍ତି ଯେ ପଢାଟା ଇମ୍ପୋର୍ଟାଣ୍ଟ, ଖେଳିବା ଦରକାର ନାହିଁ, ନାଚିବା ଦରକାର ନାହିଁ, ସେ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ? କାରଣ ଏଇଟା ବର୍ଡନ ଗୋଟେ ତିଆରି କରୁଛି ଚାଇଲ୍ଡ ଉପରେ। ନା, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏତିକି କହିବି ଯେ ପଢା ସହିତ ଖେଳ ବି ବହୁତ ଇମ୍ପୋର୍ଟାଣ୍ଟ। ବୋଥ ୱେରେ ପିଲାଙ୍କୁ ସପୋର୍ଟ କରନ୍ତୁ। ଅନେକ ସମୟରେ ଏମିତି ହୁଏ, ପିଲାମାନେ କହିବା ପାଇଁ ଚାହାନ୍ତି, ଡର ଥାଏ ପିଲାଙ୍କ ମନରେ, କହିପାରନ୍ତିନି। ସେମିତିରେ ତାଙ୍କର ମେଣ୍ଟାଲ ହେଲ୍ଥଟା ଇଫେକ୍ଟେଡ ହୁଏ। Affect କରେ, ତ ବହୁତ। ସେଇଟା କେମିତି ଗୋଟେ ପ୍ୟାରେଣ୍ଟସ୍ ତାକୁ ଇଏ କରିବ? ବହୁତ ଆଫେକ୍ଟ କରେ ସେଇ ଜିନିଷ। ଆଜିକାଲି ପିଲାଙ୍କ ମନରେ ଯୋଉ ଷ୍ଟ୍ରେସ୍ ନା, ଆମେ ଜାଣିନଥିଲୁ ଆମ ଗୋଟେ ସବୁବେଳେ କୁହାଯାଏ ପିଲାଙ୍କ ସହିତ ସାଙ୍ଗ ଭଳିଆ ମିଶିବ, ସେଇଟା Exactly. ମୁଁ ପସିବଲ ଆଉ କେତେ ଜରୁରୀ? ମୁଁ କଣ ଭାବେ ନା, ବି ଦେଖିଛି ବହୁତ ସାରା ମୋର କ୍ଲାଏଣ୍ଟକୁ, ସେମାନେ କେହି ଗୋଟେ ନଥାନ୍ତି ତାଙ୍କ ପାଖରେ ଯିଏକି ତାଙ୍କୁ ସିଏ ତାଙ୍କ କଥା କହିବେ। ଆଉ କାହାକୁ କହିପାରିବେ? ପ୍ୟାରେଣ୍ଟସ୍ ହଉଛନ୍ତି ଫାଷ୍ଟ ଯୋଉମାନଙ୍କୁ ସିଏ କହିପାରିବେ। ଯଦି ପ୍ୟାରେଣ୍ଟସ୍ ସେତିକି ଟ୍ରଷ୍ଟ ବିଲ୍ଡଅପ୍ ନ କରିଥିବେ ଗୋଟେ ଛୁଆମାନଙ୍କ ଭିତରେ, ସେ କେବେ ହେଲେ କହିବେନି। ହଁ, ସେମାନେ ଖୋଜିବେ ବାହାରେ କିଏ ତାଙ୍କର ଫ୍ରେଣ୍ଡସ୍ ଅଛନ୍ତି କି ଯାହାକୁ ସେ କହିପାରିବେ। ଏଇର ସେତିକି ମାତ୍ରାରେ ପ୍ୟାରେଣ୍ଟସକୁ ଆଗକୁ ଯିବାକୁ ପଡିବ। ତାଙ୍କ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାଠୁ ହଉ, ତାଙ୍କର ଇମୋସନ୍ ସହିତ ମିଶିବାଠୁ ହଉ, ତାଙ୍କର ଡେ ଟୁ ଡେ ଲାଇଫର ଭଲ ମନ୍ଦ ଜିନିଷ ଜାଣିବାକୁ, ସୋ that କେତେବେଳେ ବି ସେମାନେ କିଛି ପ୍ରେସରରେ ଯାଉଛନ୍ତି, ତାଙ୍କ ପଢା ପାଇଁ ହଉ, ତାଙ୍କ ସାଙ୍ଗସାଥି ପାଇଁ ହଉ, ସ୍କୁଲରେ ହଉ, କଲେଜରେ ହଉ, ମା ବାବା ଫାଷ୍ଟ ରହିବେ ସିଏ ଯାହାକୁ ଆସିକିରି କହିବ। ଯଦି କହିବ, ଆମେ ସେଇଥିରୁ ହିଁ ଜାଣିପାରିବା ଯେ ମୋ ଛୁଆ କିଛି ପ୍ରୋବ୍ଲେମରେ ଅଛି। ତ ଏଇଟା ଗୋଟେ ହିଁ we ଯେ କହିବାକୁ ପଡିବ। କହିବାକୁ ପଡିବ। ପ୍ୟାରେଣ୍ଟସଙ୍କର we, ତାଙ୍କୁ ଜାଣିବାକୁ ପଡିବ ମୋ ଛୁଆର କିଛି ବି ଚେଞ୍ଜେସ୍ ବିହେଭିୟର ହଉଛି ମାନେ ମୁଁ ଆଜ୍ ଏ ପ୍ୟାରେଣ୍ଟସ ମତେ ଫାଷ୍ଟ ନୋଟିସ୍ କରିବାକୁ ପଡିବ। ଆଉ ଯେତେବେଳେ ଆମେ ଆସୁଛେ, ମାନେ ଯୋଉ ବଡ ହେଇଗଲେ ଆଡଲ୍ଟ ଯୋଉମାନେ, ତାଙ୍କ କ୍ଷେତ୍ରରେ ଆମେ କେମିତି ତାକୁ ମ୍ୟାନେଜ କରିବା? ରିଲେସନସିପରେ ଅଛନ୍ତି, ବହୁତ ସାରା ପ୍ରୋବ୍ଲେମ ଆସୁଛି, ସେମାନେ କେମିତି ସଜାଡିବା କଥା ରିଲେସନସିପକୁ? ଯେତେବେଳେ ଗୋଟେ ଏଜ୍ ବିୟଣ୍ଡ ହେଇଯାଏ ନା, ଗୋଟେ ଆଡୋଲୋସେନ୍ସ ଏଜ୍ ହେଇଯାଏ, ଆଡଲ୍ଟହୁଡ୍ ହେଇଯାଏ, ସେତେବେଳେ ନିଜର ଥିଙ୍କିଙ୍ଗକୁ ଆମକୁ ଚ୍ୟାନେଲାଇଜ କରିବାକୁ ପଡେ। ହଁ, କେମିତି? Acquiring good things from environment. ଯେମିତି ମୋ ପାଖରେ କିଛି ଭଲ ଜିନିଷରୁ ଶିଖିବା, ହଁ, ଭଲ ଜିନିଷ ପ୍ରତି ଆଗ୍ରହ ହବା, ନିଜର ବିହେଭିୟର ଆଟିଚ୍ୟୁଡକୁ ଚ୍ୟାନେଲାଇଜ କରିବା କେମିତି ହବ? ଦେଖନ୍ତୁ, ମୁଁ ଯଦି ଗୋଟେ ସ୍କୁଲ ଗଲି, କଲେଜ ଗଲି, ଗୋଟେ ଖରାପ ସଙ୍ଗତରେ ପଡ଼ିଲି, ଯୋଉମାନେ ମତେ ବ୍ୟାଡଲି ବହୁତ ଇମ୍ପାକ୍ଟ ପକଉଛନ୍ତି, ତ ମୁଁ କେବେ ହେଲେ ଭଲ ଜିନିଷ ଶିଖିବିନି। ମୁଁ ବି ସେଇ ଦିଗରେ ହିଁ ଯିବି। ତ ସେଇ ଏଜରେ ଭଲ ଫ୍ରେଣ୍ଡ ସର୍କଲ ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ମେଣ୍ଟାଲ ହେଲ୍ଥ ପାଇଁ ସ୍ପିରିଚୁଆଲିଟିଟା କେତେ ଜରୁରୀ? ଡିପେଣ୍ଡସ୍ କରେ, ହଁ। ପର୍ସନ ଟୁ ପର୍ସନ। ଯଦି ପର୍ସନ ଟୁ ପର୍ସନ, ଯଦି ମତେ ଜଗନ୍ନାଥଙ୍କୁ ପୂଜା କରିବାରେ ମୋ ମେଣ୍ଟାଲ ହେଲ୍ଥ ଠିକ ରହୁଛି, ମୁଁ ଦିଅଙ୍କୁ ଭଗବାନଙ୍କୁ ମାନୁଛି, ଦେନ୍ it's okay. ଆଉ ଯଦି ମୁଁ ବି କିଛି ଲୋକ ଅଛନ୍ତି ଯୋଉମାନେ ମାନୁନାହାନ୍ତି, ତଥାପି ତାଙ୍କ ମେଣ୍ଟାଲ ହେଲ୍ଥ ଉପରେ କିଛି ଅସର ପଡୁନି, ଦେନ୍ ବି it's okay. Show spirituality କୁ ନେଇକିରି ଆପଣଙ୍କ ଯଦି ଅଛି ବିଶ୍ୱାସ and ଆପଣଙ୍କ ସେଇଟା ମେଣ୍ଟାଲ ହେଲ୍ଥକୁ ଠିକ ରଖୁଛି, ଆପଣ ଭାବୁଛନ୍ତି ସେଇଟା, ତାହେଲେ କିଛି ବି ପ୍ରୋବ୍ଲେମ ତ ଆମେ ଏମିତି କହିପାରିବା, ଯାହା ଭଲ ଲାଗେ ତାହା କରିକି ନିଜକୁ ଖୁସି ରଖ। Exactly. Self development, self awareness, self improvement mental health ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନିଜେ ନିଜ ବିଷୟରେ ଜାଣିବା, ନିଜକୁ କ'ଣ ଦରକାର ଜାଣିବା, ନିଜ ପାଇଁ କ'ଣ କରିବାକୁ ଅଛି ଜାଣିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମେଣ୍ଟାଲ ହେଲ୍ଥ ପାଇଁ। ଆଜି ମନସ୍ଥିତିବିତ୍, ଆପଣ ଯୁବ ସମାଜକୁ କ'ଣ କହିବେ? ମେସେଜ କ'ଣ ରହିବ ଆପଣଙ୍କର? ଯୁବ ସମାଜକୁ ମୁଁ ଏତିକି କହିବି ଯେ ନିଜର ଇମୋସନ୍ସ, ଥଟ୍ ପ୍ରୋସେସ୍, କାରଣ ଯୁବ ଆମେ ମାନେ କହୁ ଯେ ସେ ଜାଣି ଶୁଣି କରନ୍ତି, ସେମିତି ନାହିଁ। ବହୁତ ସାରା କେମିକାଲ ଡିଷ୍ଟର୍ବାନ୍ସେସ୍ ମାଇଣ୍ଡରେ ହୁଏ। ଗୋଟେ ଆଡୋଲୋସେନ୍ସ, ଆଡଲ୍ଟହୁଡ୍ ଏଜ୍ରେ ବହୁତ ସାରା ସେମାନେ ସିଚୁଏସନକୁ ଫେସ୍ କରନ୍ତି, ଯୋଉଟାକି ତାଙ୍କୁ ନେଗେଟିଭ ୱେରେ ବହୁତ ଆଫେକ୍ଟ କରେ। ତ ଯୁବ ସମାଜକୁ ଏତିକି ରହିବ, ତମେ ନିଜର ଡେଲି ଲାଇଫକୁ ଭଲରେ ମେଣ୍ଟେନ୍ କର। ଯାହା କରିବାର ଅଛି, ଯେମିତିକି ଯଦି ଏବେ ମୁଁ ପାଠ ପଢୁଛି କି ମୋର ଇଣ୍ଟରେଷ୍ଟ ଏରିଆ ଗୋଟେ ଅଛି, ମୋର ଖେଳରେ ଇଣ୍ଟରେଷ୍ଟ ଏରିଆ ଅଛି, ତ ମୋତେ ସେଇଥିରେ ଟିକେ ଫୋକସ୍ କରିବାର ଅଛି, ନା କି ଅଦର ଦ୍ୟାନ୍ କିଛି ୱାର୍କରେ। ତ ମୁଁ ଯଦି ମୋର ଇଣ୍ଟରେଷ୍ଟ ଏରିଆ ଆଣ୍ଡ ପଜିଟିଭ ଏରିଆକୁ ୱାନ୍ସ ଚ୍ୟାନେଲାଇଜ କରିଦେଲି, ମୁଁ ଆରାମସେ ସେଇ ଦିଗରେ ବଢିଯିବି। ପାଖ ଗୁଡାକ ରିଲେସନ ବି ମୁଁ ଆରାମସେ ଧୀରେ ଧୀରେ କାଟି ପାରିବି। ଖେଳିବାଟା ସାଇକୋଲୋଜିକୁ କେମିତି ଇମ୍ପାକ୍ଟ କରେ? ବହୁତ ୱେରେ ଇମ୍ପାକ୍ଟ କରେ। ସାଇକୋଲୋଜି କୁହାଯାଏ ନା। ଫିଜିକାଲ, ଇମୋସନାଲ, ସୋସିଆଲ ସବୁ ଜିନିଷକୁ ନେଇକିରି ଆମର ମେଣ୍ଟାଲ ହେଲ୍ଥ। ହଁ, ଯଦି ଆମେ ଫିଜିକାଲ ବି ଫିଟ୍ ରହିବା, କୋଉଠି ନା କୋଉଠି ସେଇଟା ଡାଇରେକ୍ଟ ଲିଙ୍କ ଟୁ ଆମର ମେଣ୍ଟାଲ ହେଲ୍ଥ। ହଁ, ମତେ ଯଦି ଚଏସ୍ ଅଛି ମୁଁ କ୍ରିକେଟ ଖେଳିବାର, ସ୍ପୋର୍ଟସରେ ନେବାର, ସମସ୍ତଙ୍କ ଦ୍ୱାରା ପାଠ ପଢ଼ା ଇଏ ହୁଏନି। ହଁ, ଆମେ ଗୋଟେ ପ୍ୟାରେଣ୍ଟସ୍ ମାନେ ସେଇଟା ଜାଣିପାରନ୍ତିନି ବି ମୋର ଛୁଆର ଏକ୍ଜାକ୍ଟଲି ଇଣ୍ଟରେଷ୍ଟ କ'ଣ। ସବୁବେଳେ ଥାଏ, କାହିଁକି ପଢ଼ୁନି, କାହିଁକି ପଢ଼ୁନି? ଦେଖିଲା ବେଳକୁ ତାର ଇଣ୍ଟରେଷ୍ଟ ଗୋଟେ ଥିବ, ମୋର ସ୍ପୋର୍ଟସରେ ଥିବ ଇଣ୍ଟରେଷ୍ଟ। ତ ତାର ଇଣ୍ଟରେଷ୍ଟ ଏରିଆ ଯଦି ଆମେ ତାକୁ ଦେଖୁଛେ ଯେ ସ୍ପୋର୍ଟସରେ ସେର ଅଛି, ଆମେ ତାକୁ ଇନଷ୍ଟେଡ୍ ଅଫ୍ ପ୍ରେସରାଇଜିଂ ଷ୍ଟଡି ଅଲଗା ଇଏରେ କରିବା ଇଏ ଅପେକ୍ଷା ଆମେ ତାଙ୍କୁ ସେଇ ସ୍ପୋର୍ଟସ କ୍ଷେତ୍ରରେ ଆଗକୁ ଗଲେ ବୋଥ୍ ଛୁଆର ମେଣ୍ଟାଲ ହେଲ୍ଥ ପ୍ରପର ରହିବ, ତାର କ୍ୟାରିୟର ଦିଗରେ ବି ସେ ଆଗକୁ ଯାଇପାରିବ। ଆଉ ଏଇଠି ଆଉ ଗୋଟେ କଥା ଆସୁଛି ଯେ ଅନଲାଇନ ଗେମିଂ, ସ୍କ୍ରିନ୍ ଟାଇମ୍ ସବୁ ଇନକ୍ରିଜ ହଉଛି। ସେଟା ମେଣ୍ଟାଲ ହେଲ୍ଥକୁ କେତେ? ବହୁତ ବହୁତ ଇମ୍ପାକ୍ଟ ପକାଏ। ଆକ୍ଚୁଆଲି କରେଣ୍ଟ ସିଚୁଏସନ, କରେଣ୍ଟ ସିନାରିଓରେ ଆମେ ଆଉ କେହି ନାହାନ୍ତି। ଆମେ ଯେମିତି ପିଲାବେଳେ ମାଟିରେ ଖେଳୁଥିଲୁ, ସାଙ୍ଗମାନଙ୍କ ସହିତ ଖେଳୁଥିଲୁ, ସେଇ ସିଷ୍ଟମ ହିଁ ନାହିଁ। ସେ ଆପଣ ପାଇବେନି, ସହରରେ ପାଞ୍ଚ ଛଅଟା ଛୁଆ ପାଇବେନି ସେ ମାଟି ଯାହା ସହିତ ଆପଣ ଖେଳିବେ। ବାବା ମାମାଙ୍କ ପାଖରେ ସମୟ ନାହିଁ ଆପଣଙ୍କ ସହିତ ଖେଳିବା ପାଇଁ, ବୋଥ ୱାର୍କିଂ ଇଏ। ତ ଆପଣଙ୍କ ସିଷ୍ଟମ କାହିଁ ଖେଳିବା ତାପରେ ପାଇଁ? ଏଜୁକେସନ ଟା ବି ଅନଲାଇନ ମିଡିୟମ ଯୋଉ ହେଇଗଲା, ସେଟା ବି ଇମ୍ପାକ୍ଟ ପକଉଛି। ପକଉଛି। ମେ ବି କିଛି ଜଣଙ୍କୁ ସାହାଯ୍ୟ କରୁଛି, କିଛି ଜଣଙ୍କୁ ବ୍ୟାଡଲି ଇମ୍ପାକ୍ଟ ପକଉଛି। ଇଏର ସାହାଯ୍ୟ କରୁଛି, ଆମେ ଗୋଟେ ଜାଗାରେ ପହଞ୍ଚି ପାରୁନେ, ଯଦି ଅନଲାଇନ ଆମ ପାଖରେ ସିଷ୍ଟମ ଅଛି, ଦେନ୍ ଆମେ ଆରାମସେ ସେଇ ଜିନିଷଟାକୁ ଆକ୍ୱାୟାର୍ଡ କରିପାରୁଛେ ବା ଯୋଉ ଜିନିଷ ଆମେ ସେ ଜିନିଷ ଜାଣିପାରୁଛେ। ବଟ୍ ଅନ୍ୟ କିଛି କ୍ଷେତ୍ରରେ ଯୋଉ ଅନଲାଇନ କହିଲେ, ଗୋଟେ ଡାଇରେକ୍ଟ ଦୁନିଆଠୁ ଟିକେ ଡିଟାଚ୍ ହେଇଯାଉଛି। ମୁଁ ଆପଣ ଗୋଟେ ଶିକ୍ଷକ ମୋ ସାମ୍ନାରେ ରହିକି ପାଠ ପଢେଇବା, ମତେ ହାତ ଧରେଇକି ଶିଖେଇବା ଯୋଉ ଜିନିଷଟା ଥାଏ, ଆମେ ଯୋଉଟା କରିଥିଲୁ, ଅନଲାଇନରେ ସେଇ ଜିନିଷଟା ଆପଣ କେବେ ଇମୋସନ୍ସଟା କେବେ ପାଇବେନି ଅନଲାଇନରେ। ସୁସ୍ଥ ମାନସିକ ସ୍ଥିତି ପାଇଁ ପ୍ରାଇଭେସିଟା କେତେ ଜରୁରୀ ଲାଇଫରେ? ବହୁତ ଦରକାର, ଏଭ୍ରି ୱାନ୍ ନିଡ୍ସ। କେମିତି ଆମେ ମେଣ୍ଟେନ କରିବା? ଦେଖନ୍ତୁ, ଆପଣଙ୍କୁ କହିବାକୁ ପଡିବ। ହଁ, ଆପଣଙ୍କୁ ନୋ କହିବାକୁ ପଡିବ। ଆପଣଙ୍କୁ ଯାହା ଦରକାର ଆପଣଙ୍କୁ କହିବାକୁ ପଡିବ। ତ ଯେତେବେଳେ ଆପଣ ନ କହିବେ, ଆପଣ you need this privacy, you need it, okay, ଏଇଟା ମତେ କରିପାରିବି ନାହିଁ। ମତେ ଯେତେବେଳେ ନିଜେ କହିବେ କିଛି, ଆପଣ ସେଇଟା ପାଇବେ। ଯୋଉ ପର୍ଯ୍ୟନ୍ତ କହିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବନି। ତ ପ୍ରାଇଭେସି ସମସ୍ତଙ୍କୁ ଦରକାର। ସମସ୍ତେ କହିବା ହଉଛି important. I need this privacy, so you have to give me. This is my rights. Actually, privacy is the rights of every human being. ଜୀବନକୁ ସଜାଡ଼ିବା ପାଇଁ ବହୁତ ମୂଲ୍ୟବାନ କଥା ଆପଣ କହିଲେ, ଆମକୁ ସମୟ ଦେଲେ, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମର କଥା ସମସ୍ତଙ୍କ ଜୀବନକୁ ସଜାଡ଼ିବାରେ ସହଯୋଗ କରିବ। ପୁଣି ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହ କିଛି ନୂଆ କଥା ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।